ଆଜିକୁ ଷୋହଳ ମାସ ହେଇଗଲା ମୋ ପିହୁ ନିଖୋଜ ହବାର, କିନ୍ତୁ ଆଜି ପର୍ଯ୍ୟନ୍ତ ମତେ ଉଚ୍ଚତର ତଦନ୍ତ ପାଇଁ ସିଫାରିଶ କଲେନି। ସବୁ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା ସେତେବେଳେ ସବୁ ଆରମ୍ଭ କରିକି ପୋଲିସ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରି ପ୍ରଶାସନ ପାଖରୁ ଆରମ୍ଭ କରିକି ସବୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଆସିକି ମତେ ପ୍ରତିଶ୍ରୁତି ଦେଇକି ଗଲେ କି ଉଚ୍ଚତରର ତଦନ୍ତ କରିବେ, କିନ୍ତୁ ଆଜି ଯୋଉ ସନ୍ଧ୍ୟାବତୀ ମ୍ୟାଡାମ ଆସିଥିଲେ ମତେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏଇଟା ଉଚ୍ଚତରର ତଦନ୍ତ କରାହବ, ପିହୁକୁ ଖୁବ ଶୀଘ୍ର ଠାବ କରିକି ଆଣି ମୋ ପାଖରେ ପହଞ୍ଚା ହବ, କିନ୍ତୁ ଆଜିକୁ 15-16 ମାସ ହେଇଗଲା କିନ୍ତୁ ଉଚ୍ଚତରର ତଦନ୍ତ ଦେଇପାରିଲେ ନାହିଁ, ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ଆଜି ପୁଣି ମନ୍ତବ୍ୟ ଦଉଛନ୍ତି କି ମୋ ପିଲାକୁ ତ ଠାବ କରିପାରିଲେନି, ଓଲଟି ବ୍ଲେମ୍ କରୁଛନ୍ତି କି ଏଇଟା ଗାର୍ଡିଆନଙ୍କର ଭୁଲ ରହୁଛି, କାଇଁ କହୁନାହାନ୍ତି କି ପୋଲିସ ଡିପାର୍ଟମେଣ୍ଟର ଭୁଲ ରହୁଛି, ତାଙ୍କର ଅବହେଳା ରହୁଛି, ତାଙ୍କ ଯୋଉ ଏଫଆଇଆର ରଖିଲେ ତଦନ୍ତ କଲେନି, କାଇଁ ତାଙ୍କ ଡିପାର୍ଟମେଣ୍ଟ ଉପରେ କାହିଁକି ଆଙ୍ଗୁଳି ଉଠଉନାହାନ୍ତି, ଓଲଟି କହୁଛନ୍ତି କି ଗାଁ ଲୋକମାନଙ୍କର ବି ଇଏ ରହୁଛି, ଅବହେଳା ରହୁଛି, ମାନେ ସିଏ ଗୋଟେ ନାରୀ ହେଇକି ତାଙ୍କର ସିଏ ତ ବଡ ବଡିଆ ଲୋକ ନା, ତାଙ୍କ ପିଲାମାନଙ୍କ ପାଇଁ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି ଇଏ କରେ, ଆମେ ଯେହେତୁ ସାଧାରଣ ଘରର ଲୋକ ବୋଲି ସେଥିଲାଗି ଆମକୁ ତଦନ୍ତ ହିଁ କଲେନି ପୋଲିସ ଡିପାର୍ଟମେଣ୍ଟ। ଏଇଟା ଖାଲି ଯାଜପୁର ଜିଲ୍ଲା ନୁହେଁ, ଏଇଟା ପୁରା ଓଡ଼ିଶାରେ ମଧ୍ୟ ସମସ୍ୟା ଅଛି, ଏବଂ ଆମେ SSPD ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ମୁଁ କରିଥିଲି, ଏବଂ ପୁନର୍ବାର ମଧ୍ୟ ମୁଁ ସେ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବି ଏବଂ ନିଶ୍ଚିତ ଭାବରେ ଏହାର ସମସ୍ୟାର ସମାଧାନ ମଧ୍ୟ କରାଯାଇପାରିବ। ତା ପାଇଁ ତ ମୁଁ କ୍ରାଇମବ୍ରାଞ୍ଚକୁ ଚିଠି କରିଛି, ଏବଂ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ଶିଶୁ ନିଖୋଜ ଅଛି, ଆଉ DGଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି, ଆଉ ଯେଉଁ ପିଲାମାନେ ମିସିଂ ହେଉଛନ୍ତି ତାଙ୍କ ପାଇଁ ସ୍ପେଶାଲ ଡ୍ରାଇଭ ପାଇଁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି, ଆଉ ମୁଁ ମଧ୍ୟ ଅବଜରଭେସନରେ ମଧ୍ୟ ପ୍ରତ୍ୟେକ ପୋଲିସ ଷ୍ଟେସନରୁ ମଧ୍ୟ ଖବର ମିଳିଲା ଯେ ପ୍ରତ୍ୟେକ ମାସରେ ମଧ୍ୟ ଗୋଟେ ସ୍ପେଶାଲ ଡ୍ରାଇଭ ହେବ, ତାହେଲେ ମିସିଂ ଚିଲଡ୍ରେନ୍କୁ ଆମେ ରେସ୍କ୍ୟୁ। ମୁଁ ତ DG ଏବଂ କ୍ରାଇମବ୍ରାଞ୍ଚକୁ ଚିଠି କରିଛି, ଆଉ ଏଇଟା ସେ ମିଳିପାରିନି, ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କାରଣ।